हाय फ्रेंड्स, सुप्रभात। ମୁଁ ତ ସମସ୍ତଙ୍କୁ କହିଥିଲି ନା ଆମର ଶୁଦ୍ଧ କରିଗଲା ବୋଲି। ଶୁଦ୍ଧ ଘର ସରିଲା ପରେ ସମସ୍ତେ ସକାଳେ ବଜାଇଛନ୍ତି ପଖାଳ ଖାଇବା। ଦେଖନ୍ତୁ, ସମସ୍ତଙ୍କୁ ପଖାଳ ଖାଇବାକୁ ବହୁତ ଭଲ ଲାଗେ ନା। ଗାଁ ଯେହେତୁ ସେଥିପାଇଁ ସମସ୍ତେ କହୁଛନ୍ତି ମୋତେ ଟିକେ ପଖାଳ ଦିଅ। ପଖାଳ ଖାଇବାରେ ବ୍ୟସ୍ତ। ପଖାଳର ସବୁ ଆଇଟମ୍ ଅଛି, ବିଭିନ୍ନ ପ୍ରକାର ଆଇଟମ୍ ହେଇଛି। ଆପଣ ଯଦି ଖାଇବେ ଆସନ୍ତୁ, କମେଣ୍ଟ କରି କହିବେ ହେଲା। ଯିଏ ଖାଇବେ କମେଣ୍ଟ କରି କହିବେ। ଜାଣିଥିବେ ତ ଗାଁର ଟିକେ ପଖାଳ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ସେଥିପାଇଁ ଆମର ଆଜି ସମସ୍ତେ ବସିକି ସାଙ୍ଗରେ ପଖାଳ ଖାଉଛେ। ଦେଖନ୍ତୁ, ଆପଣଙ୍କୁ ଯଦି ପଖାଳ ଭଲ ଲାଗେ ତାହେଲେ କମେଣ୍ଟ କରିବେ ହେଲା, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ଆଉ କ'ଣ କହିବି, ଏମିତିକା କଥା ସବୁ ଆଉ। ଆପଣଙ୍କୁ ଯଦି ଭଲ ଲାଗୁଥାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଦେଖନ୍ତୁ, ଇଏ ହେଉଛି ମୋ ମାଉସୀ କେମିତି, ଇଏ ହେଉଛି ମୋ ମଉସା। ଆଉ ୟାକୁ ତ ମୁଁ ଜାଣିଥିବ ମୁଁ ବୋଲି ବସିକି ଖାଉଛି ଆଉ। ମାଉସୀ କେମିତି ପାଇସି ଖାଉଛନ୍ତି ଦେଖ। ସେ କାଲି ଖାଇଥିଲେ, ତଥାପି ଆଜି ଆଉ ଟିକେ ମନ ହେଇଛି ଖାଇ ଦେଉଛନ୍ତି, ବସିଛି ଆଉ। ଇଏ ହେଉଛି ମଉସା କେମିତି କହୁଛନ୍ତି ଦେଖ, ଖାଉଛନ୍ତି ବୋଲି ମାଉସୀଙ୍କୁ ଚିଡ଼ଉଛନ୍ତି। ମାଉସୀଙ୍କ ଚିଡ଼ଉଛନ୍ତି ରହିଲି। ଜୟ ଜଗନ୍ନାଥ।